ସମୟରେ ମାଡ଼ଗୋଳି ବି ହେଉଛି, ଗୋଟିଏ ବି ପୋଲିସ ସୁରକ୍ଷା ଦେବା ପାଇଁ ନାହିଁ। ବନ୍ଧୁଗଣ, ଏ ସମସ୍ୟା ଘଟିଛି ବରଗଡ଼ ଜିଲ୍ଲା ଝାରବନ୍ଧ ସମବାୟ ବ୍ୟାଙ୍କରେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଚାଷୀମାନଙ୍କ ପାଇଁ ବର୍ଷେ ହେଲା ଏଟିଏମ୍ କାର୍ଡ ମିଳିଥିଲେ ବି ସେ କାର୍ଡ କୌଣସି କାମକୁ ନୁହେଁ। ଏବେ ଚାଷୀମାନେ ଫସଲ ବୀମା ଟଙ୍କା ଉଠେଇବା ପାଇଁ 7-8 ଦିନ ଆଗରୁ ସେଇ ବ୍ୟାଙ୍କ ଆଗରେ ଜଗି ରହିଲେ ଯାଇ ନମ୍ବର ମିଳୁଛି। ଏପଟେ ମ୍ୟାନେଜର ଦଲାଲ ତିଆରି କରି ବିନା ଲାଇନରେ ଟଙ୍କା ଦେଉଛି ବୋଲି ଚାଷୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ସମୟ ସମୟରେ ଚାଷୀମାନଙ୍କ ଭିତରେ ଲାଇନକୁ ନେଇ ମାଡ଼ଗୋଳି ବି ହେଉଛି। ଏବେ ଡେରି କାହିଁକି? ଝାରବନ୍ଧ ସମବାୟ ବ୍ୟାଙ୍କରେ ଚାଷୀମାନଙ୍କ ସମସ୍ୟାକୁ ନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କଣ ରହିଛି, ଆସନ୍ତୁ ଦେଖିବା ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଶା। କିଭଳି ଭାବରେ ଚାଷୀମାନଙ୍କ ହଲ୍ଲା ହେଉଛି, କିଭଳି ସେମାନେ ଅସନ୍ତୁଷ୍ଟ ହେଇକରି ଆସିକି ସେମାନେ ଦିନ ଦିନ ଧରିକି ଲାଇନ ଲାଗିକି ସେମାନେ ପାଇପାରନ୍ତି, ଅଛି ଦଲାଲ ନେଇକି ମାନେ ଆସିକି ଦିନ ଦିନ ଧରି ସେମାନେ ରହୁଛନ୍ତି, ତାଙ୍କର ପାଉଣା ପାଇପାରନ୍ତି, ଏଥିପ୍ରତି ଆମର ସବୁ କ'ଣ ଚାଷୀମାନଙ୍କ ତାଙ୍କର ଅଭିଯୋଗ ଅଛି, ଆସନ୍ତୁ ସିଧାସଳଖ ତାଙ୍କ ମୋର ବୁଝିନେବା। ଆଜ୍ଞା, ଆପଣଙ୍କୁ ପଚାରିଦେଲେ କ'ଣ ସବୁ ଅସୁବିଧା ହେଉଛି କହିଲେ? ମୁଁ ଚନ୍ଦ୍ରଶେଖର ସାହୁ, ମୁଁ କୁମିର ଜିପିର ଝାରବନ୍ଧ। ଆମେ ଆସୁଛୁ ବ୍ୟାଙ୍କକୁ, ଆଉ ରାତି 8 ବେଳକୁ ଆସୁଛୁ, ନାଁ ଲେଖାଉଛୁ, ସେଟା ଆସିକି ଅନ୍ୟ ଲୋକମାନେ ଆସିକି ଫାଡ଼ି ଦେଉଛନ୍ତି, ଆଉ ନୂଆ 10 ବଜେ ଆସିକି ପୁଣି ଲେଖାଉଛନ୍ତି, ପୁଣି ଫାଡ଼ି ଦେଉଛନ୍ତି, ସେମିତି ଚାଲିଛି ସାର୍। ଆଉ ପଇସା ପାଇଁ ବହୁତ ଅସୁବିଧା ହେଉଛି ସାର୍। କ'ଣ ଅସୁବିଧା ହେଇଛି? ଏମାନେ 8 ବଜେ ହେଇଥିଲେ, ରାତିରେ 8 ବଜେ ଲେଖିଛନ୍, ସେଟା ସେମାନେ ଗଲେ ଗଲେ 25 ଜଣ, ଆଉ ଯେତେବେଳେ ଆମେ 1 ବଜେ ତାର୍ମାନେ 100 ଲୋକ ଆସିକରି ଲେଖିଛୁ, ଖାତା ଘିନିକରି ଆସୁ, ପଇସା ପାଇବାର ସେ ଲିଷ୍ଟ ହିସାବରେ ଆମେ ଯିମୁ ବୋଲିକରି ପାଇମୁ ବୋଲିକି ଆମର ଆଛା କରିକରି ଚାଷୀ ଆମେ ଆଜି 3 ଦିନ ହେଲାଣି ପାଇବାର। କେତେ ଦିନ? 3 ଦିନ ହେଲାଣି ହଁ। ଗିରିଜାଶଙ୍କର ପ୍ରଧାନ ମୋର ନାଁ, ମୁଁ ଘରଟା ଝାରବନ୍ଧ। ଆଉ ଇନ ଚାଷୀମାନେ ବହୁତ ହଇରାଣ ହଉଛନ୍, ଆସିକିରି 3 ଦିନ ହେଲା ଯୋଗୁଛନ୍, ରାତି 12 ବଜେ ନୁ ଆସିକିରି ଯୋଗୁଛନ୍, ଯେନ୍ଟାକି ନିଜର ପଇସା, ନିଜର ବୀମା ରାଶି ପଇସା ସେମାନେ ପାଇନି ପାରବାର। ଓ ବେକାରୀ ବହୁତ ଦଲାଲି ଲାଗୁଛନ୍, ଯେନ୍ଟାକି ଲୋକମାନେ ହଇରାଣ ହଉଛନ୍, ସେ ଦଲାଲି ନେଇକିରି ନିଜର ଲୋକମାନେ ନେଇକିରି ସେ ଲୋକମାନେ ପଇସା ପାଉଛନ୍, ଆଉ ବାକି ଯେନ୍ ନମ୍ବର ଲାଗିକିରି ଲାଇନ୍ର ନମ୍ବର ଲାଗିକିରି ଯେନ୍ମାନେ ସେମାନେ ପଇସା ନେଇ ପାଇପାର। ବହୁତ ଦାବି କଲା ପରେ ବି ଏଟିଏମ୍ ନି ଖୋଲବାର, ଯାହା ଲାଗି ଚାଷୀମାନେ ବହୁତ ହଇରାଣ ହଉଛନ୍। ବ୍ୟାଙ୍କରେ 2-3 ଦିନ ଡାକିଲେ, ବ୍ୟାଙ୍କ ଷ୍ଟାଫ ଡାକିଲେ, ଆଉ ଏବେ ତାମାନେ ପୋଲିସଟା ବି କେହି ନି ଆବାର, ଯେ ଗଣ୍ଡଗୋଲ ହଉଛେ, ଯେନ୍ ଲାଗି ବିଶୃଙ୍ଖଳା ହଉଛେ, ଆଉ ଚାଷୀମାନେ ନିଜର ନମ୍ବର ଲାଗିକିରି ଯେନ୍ମାନେ ନମ୍ବର ଲାଗୁଛନ୍ ସେମାନେ ବି ତାଙ୍କର ପଇସା ପାଇନି ପାରବାର, 3 ଦିନ ଯୁଗେଇକିରି ଫେରୁଛନ୍। ହଁ, ନରେନ୍ଦ୍ର ସାହୁ ମୋର ନାଁ, ମୋ ଗାଁ ମୁଇଁ ଚିରୋଲିରେ ଲୋଡ଼ିଧରା ସୋସାଇଟିର ଲଗା କୁମିର ପଞ୍ଚାୟତର ମାନେ ବୋଲେ ଆଜ୍ଞା, ଇନ ଆମେ ଆସିଛୁ ଖାଲି, ସେମାନେ ଦଲାଲ କାମ କରୁଛନ୍, ଯେ ପଇସା ଦେଉଛେ ଆଜ୍ଞା ସେତାକେ ପେଲେଇ ନେଉଛନ୍ ବି, ଆଉ ଆରାମସେ ଆମେ ହେନ୍ତେ ଫେରି ଯାଉଛୁ ଆଜ୍ଞା, 3 ଦିନ ହେଲାନ ଫେରିଲୁନ ଆଜ୍ଞା। ମୁଁ ଶଶୀ ମିର୍ଜା କୁମିର ଲୋଡ଼ିଧରା ସୋସାଇଟି, 3-4 ଦିନ ଆସିଲେ ଆସିଲି ନ ଫେରି ଫେରି ଯାଉଛେ, ସବୁ ସବୁ ଦଲାଲ ମାନେ ଧରୁଛନ୍, ଆଉ ଏଇଟା ତ ନେଇ ଯାଉଛନ୍ ସବୁ ପଇସା, ଆମେ ଆସବାର ଲୋକମାନେ ନି ପାଇବାର, ଯାହା ଲୋକ ନି ନ। ଆପଣ କେତେ ଦିନ ହେଲାଣି ଏଥିରେ ଆସୁଛନ୍ତି? 4-5 ଦିନ ହେଲା ଆଜ୍ଞା। ତ ଆପଣ ନମ୍ବର ହିଁ କରୁନାହାନ୍ତି କି? ନମ୍ବର କରସୁ ବି ଫାଡ଼ି ଦେସନ୍, ନମ୍ବର ବି କରିଦେସନ୍, ଦଲାଲ ଅଛନ୍ ଆଜ୍ଞା, ଯାହା ଦଲାଲ ଅଛି ସେ ପାଉଛେ, ଆଉ ସବୁ ଫେରି ଫେରି ଯାଉଛୁ। ବାହାରର ଗଣ୍ଡଗୋଳ ମୁଁ କାଣା କରିବି, ତାହାକୁ ଦିଆହେଇଛି ସେ ରିକ୍ସଟା, ସେମାନେ ତାଙ୍କର ହିସାବରେ କଣ୍ଟ୍ରୋଲ କରିକି ଲୋକ ଛାଡ଼ୁଛନ୍ତି, ଭିତରେ ଲାଇନ ଲୁକାଇକି ଲୋକଟା ଲେଖି ଲୁକା ଦେଉଛନ୍ତି, ବାହାରେ କି ତମେ ପବ୍ଲିକକୁ ତମେ ନମ୍ବର ବାଇ ନମ୍ବର ଛାଡ଼ କହିନାହାନ୍ତି? ସେମାନେ ତାଙ୍କ ଲୋକ ଛାଡ଼ୁଛନ୍ତି ପରା, ଅଫିସିଆଲି ଷ୍ଟାଫ କହିନାହାନ୍ତି, ତାଙ୍କ ଲୋକ ଛାଡ଼ୁଛନ୍ତି ସେଟା ସିଆଡ଼େ, ତ ଏଥିରେ ତାଙ୍କ ଲୋକ ନମ୍ବରିଂ କରିକି ସେମାନେ ଛାଡ଼ୁଛନ୍ତି। ଏଠି ଯେଉଁ ଗଣ୍ଡଗୋଳ ହେଉଛି ପାଖ ଅଞ୍ଚଳ, ଯେଉଁ ଥାନା ବି ଅଛି, ସେଥିରେ କୌଣସି ଷ୍ଟାଫ ଅଛନ୍ତି କି ଏଥିରେ? ଥାନାବାଲା ଆସୁଥିଲେ, ଏବେ ତ ଆସୁନାହାନ୍ତି। କୋପରେଟିଭ୍ ବ୍ୟାଙ୍କର ମ୍ୟାନେଜର ରଥ ବାବୁ,
ଅଛେ ଲାଇନ୍ ଅଛେ ଆମ ଚାଷୀମାନଙ୍କର ଅସୁବିଧା ବେଲେ କାଣାକି ସେମାନେ ଲାଇନ୍ରେ କେତେବେଳେ ବି ଧରିକିରି ନେଇ ଆସ୍ବା ନିଜର ମନେ ମନେ ସବୁ କରୁଛନ୍ ଯେତେ ଯାହା କଲେ ବି ଆମେ ନେଇ କରିପାର୍ବା ପୋଲିସ ବି କଣ୍ଟ୍ରୋଲ କରିପାର୍ବା ଆସିଲେ ତ ଆମେ ତାଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ସେମାନେ ଲାଇନ୍ ଧରିକିରି ଆସୁନ ଆର୍ ଆରାମସେ ନଉନ୍ କିନ୍ତୁ ସେମାନେ ଆମେ ଏକା ଏକା ଭିତରକେ ଯଦି ପଳେଇ ଆସିଲେ ଆମେ କିଛି କରି ନେଇ ପାର୍ବା କାମ ମାନେ ବହୁତ ଭିଡ଼ ହେଉଛି ପାଖରେ କେଉଁ ଥାନା ଅଛି କହିପାରିବେ ପାଖରେ ହଁ ଆପଣଙ୍କ ଏରିଆର ପାଖରେ କେଉଁ ଥାନା ଅଛି କହିପାରିବେ ଝାରବନ୍ଦ ଥାନା ସେଥିରେ ଆପଣ ଏ ବିଷୟରେ ଅଭିଯୋଗ କରିଥିଲେ ଆସୁଥିଲେ ସେମାନେ ଏବେ ତ ଆମେ ପହଞ୍ଚିଲି କ'ଣ କାହିଁକି କୌଣସି ଆମ ଥାନା ଷ୍ଟାଫ୍ କହୁନି କିଏ ବି ନାହାନ୍ତି ଆଜି ନାହିଁ ଆଜି ନାହିଁ ଆଚ୍ଛା ଏଇ ଯେଉଁ ଚାଷୀମାନଙ୍କୁ ଅଛି ସେମାନେ ଖାଲି ପାସ୍ ବହି ଆସିକି ସେମାନେ ୱିଡ୍ର କରୁଛନ୍ତି ନା ଆଉ କିଛି ସୁବିଧା ନିଜେ ଆସିକରି ଆସୁଛନ୍ତି ନିଜେ ନିଜେ ଆସୁଛନ୍ ପାସ୍ ବହି ଧରିକି ଆସୁଛନ୍ ନିଜେ ଆସିକରି ଆଚ୍ଛା ଏମାନଙ୍କ ପାଇଁ କୌଣସି ଏଟିଏମ୍ର ସୁବିଧା କରାଯାଇଛି କି ନାହିଁ ଏଟିଏମ୍ ତ ନୁହଁ ହୁଏତା କିନ୍ତୁ ଏଟିଏମ୍ କାର୍ଡ଼ ମାନେ ଆସିଗଲାନ ସୋସାଇଟିମାନଙ୍କୁ ଆମର ବ୍ୟାଙ୍କର ନୁହେଁ ଦିଆ ତାର ବ୍ୟବସ୍ଥା ତାମାନେ କେବେଠୁ ଆସିଲାଣି ଏଟିଏମ୍ ଏଟିଏମ୍ ସୋସାଇଟିମାନଙ୍କୁ ଆସୁଛି ଆମର ତ ନାହିଁ ଆସିନି ତ ଏଇ ଯେଉଁ ଦଲାଲ ରାଜ ବୋଲି ଯେଉଁ ସିଧାସଳଖ ପବ୍ଲିକ ମାନେ କହୁଛନ୍ତି ଏଥିରେ ଆପଣଙ୍କ ଅଫିସ୍ଟା କିଛି ଅଛନ୍ତି ନା ବାହାର ଲୋକ କିଏ ଆମର ଦଲାଲ ଭଲା ନାହିଁ ଯେ ସେମାନେ ବାହାରେ କାହାକୁ ଦଲାଲ କରୁଛନ୍ତି କ'ଣ କରୁଛନ୍ତି ଆମେ ଜାଣିନୁ ସେମାନେ ଲାଇନ୍ ଗଲା ବେଳେ କ'ଣ କରୁଛନ୍ତି କିଛି ଆମର ଏତେ ଦଲାଲି ଫଲାଲି କିଛି କରୁନି ଆଚ୍ଛା ନିଜେ ଆସୁଛନ୍ ଆଉ ନେଉଛନ୍ତି ଆଚ୍ଛା ଏଇ ଯେଉଁ ପଇସାଟା ଦେଉଛନ୍ତି ଆପଣ ସେଇ ହିତାଧାରୀକି ଦେଉଛନ୍ତି କି ତା ବିଷୟରେ ଜଣେ ଅନ୍ୟ ବି କିଏ ଆସିଲା ତାକୁ ବି ଦେଉଛନ୍ତି ନା ନା ଚାଷୀମାନଙ୍କ ଅଭିଯୋଗ ହେଉଛି ଯେ ଏଟିଏମ୍ କାର୍ଡ଼ ଦେଲା ପରେ ବି ସେଟା କାର୍ଯ୍ୟକାରୀ ହୋଇପାରୁନି ଏଥିପ୍ରତି ଆପଣ କ'ଣ କହିବେ ମାନେ ସୋସାଇଟି ହେଲେ ତାମାନେ ସୋସାଇଟି ମାନେ ଆମର ଇଏ ଦେବା କଥା ସେମାନେ ଲିଷ୍ଟଟା ଆମକୁ ପଠାଇବା କଥା ଆମେ କାହାକୁ ବଣ୍ଟନ କଲେ ତା'ର ଆକ୍ଟିଭେଟ୍ କରିବା ପାଇଁ ଗୋଟେ ରିପୋର୍ଟ ଦେବା କଥା ଆଚ୍ଛା ଆପଣଙ୍କ ଅଫିସ୍ ଷ୍ଟାଫ୍ ଟୋଟାଲ୍ କେତେ ଅଛନ୍ତି ଆମର ଅଛନ୍ତି 3-4 ଜଣ ଟୋଟାଲ୍ କେତେ ଅଛନ୍ତି ଅଫିସିଆଲି ଷ୍ଟାଫ୍ ଅଫିସିଆଲି ହଁ ଅଫିସିଆଲି ଆମର ଅଛନ୍ତି ବ୍ୟାଙ୍କର କର୍ମକର୍ତ୍ତା ଯେତେ ଅଛନ୍ତି ସେ ସିକ୍ୟୁରିଟି ଗାର୍ଡ଼ ବି ହେଉ ନା କାହିଁକି ହଁ ଅଛନ୍ତି 2-6 ଜଣ ଅଛନ୍ତି ଏଇ ଯେଉଁ ଆମ ଚାଷୀମାନଙ୍କ ଅଭିଯୋଗ ଅଛି ସେମାନଙ୍କ ୱିଡ୍ରଲ୍ ଫର୍ମ ଆପଣ ରଖିଲା ପରେ ବି ହେବା ବୋଲି କହୁଛନ୍ତି ତାପରେ ବି ଆପଣ ରଖିଲା ପରେ ତାକୁ ମନା କରିଦେଉଛନ୍ତି ଏଥିପ୍ରତି ଆପଣ କ'ଣ କରିବେ ନାଇଁ କିଛି ଚାଷୀମାନଙ୍କ ଅଭିଯୋଗ ଅଛି ଯାହାଫଳରେ ସେମାନଙ୍କ ୱିଡ୍ରଲ୍ ଫର୍ମ ଆପଣ ରଖୁଛନ୍ତି ଆଉ ୱିଡ୍ରଲ୍ ହୋଇପାରିବ ବୋଲି ଆପଣ କହୁଛନ୍ତି ଯାହାଫଳରେ କି ସନ୍ଧ୍ୟା ସୁଦ୍ଧା ବି ସେମାନେ ୱିଡ୍ରଲ୍ ନ ହେଲା ପରେ ଆପଣ ସେଟାକୁ ଫେରସ୍ତ କରିଦେବେ ୱିଡ୍ରଲ୍ ତ କାମରେ ରଖନ୍ତୁ ଲୋକମାନେ ଯେ ପାସ୍ବୁକ୍ ଗଦା କରି ଦେଇଛନ୍ତି ହେଲା ଯେତିକି ତାକୁ ସିଧାସଳଖ ଆପଣ ମନା କରିଦେଇଛନ୍ତି ଯେ ହୋଇପାରିବ ନାହିଁ ବୋଲି ଆପଣ କହିଥିଲେ ଏଥିପ୍ରତି ଆପଣ କ'ଣ କହିବେ ଏବେ କାହାକୁ ମନା ନେଇ କରିବା ସେୟାର ବହି ତ ଯେତିକି ହେବା ସେତିକି କରିବି ଆମେ ଆମେ କିଛି କହୁନାହୁଁ ସବୁ ଆପଣଙ୍କ କଥା ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ ଯାହା ଆଣିବୁ ତାହା ଦେଖେଇବୁ କେବଳ ମୁଣ୍ଡା ଓଡ଼ିଆ ଭାଷାରେ ଗାଁର କଥା ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7